ଲୁଣ ଓ ପାଣି ଦେଇ ଚକଟା ଯାଉଛି ଅଟା। ଚକଟା ଅଟାରୁ ତିଆରି ହେଉଛି ଗୁଳା। ଗୁଳାଗୁଡ଼ିକୁ ବେଲଣା ପଟାରେ ବେଲି ତିଆରି ହେଉଛି ରୁଟି। ରୁଟିଗୁଡ଼ିକୁ ଗ୍ୟାସ୍ ଷ୍ଟୋଭ୍ରେ ସେକାଯାଇ ପୃଥକ ରଖାଯାଉଛି। ଏଭଳି କାମରେ ନିୟୋଜିତ ଅଛନ୍ତି କିଛି ମହିଳା। ଯତ୍ନ ଓ ଆଗ୍ରହର ସହିତ ଏଠାରେ ଯେଉଁ ରୁଟି ତିଆରି କରାଯାଉଛି ତାହା ନିଜ ବ୍ୟବହାର ପାଇଁ ହେଉନି କି କୌଣସି ସାମାଜିକ ଉତ୍ସବ କିମ୍ବା ବନ୍ଧୁ ମିଳନ ପାଇଁ ହେଉନି। ହାତ ତିଆରି ରୁଟିକୁ ବ୍ୟବସାୟର ମାଧ୍ୟମ କରିଛି ମା କିଚେନ। ମା କିଚେନର ପ୍ରତିଷ୍ଠାତା ସଦସ୍ୟ ଲିତାଞ୍ଜଳି ବେହେରା ଓ ଭାରତୀ ବେହେରା କୁହନ୍ତି, ଆମେ ଦୁଇଜଣ ଆଗରୁ ପିଲାଙ୍କୁ ପଢ଼ାଇ ରୋଜଗାର କରୁଥିଲୁ। କରୋନା ସମୟରେ ଜୀବିକା ଚାଲିଗଲା ପରେ ବିକଳ୍ପ ଚିନ୍ତା କରି ରୁଟି ତିଆରି ଓ ଯୋଗାଣକୁ ଆୟର ଉତ୍ସ ଭାବେ ବାଛିଛୁ। ପ୍ରଥମେ ଆମେ ଦୁଇଜଣ ଦିନକୁ 200 ରୁଟି ତିଆରି କରୁଥିଲୁ, ଏବେ 500 ରୁଟି ତିଆରି କରିପାରୁଛୁ। ଲିତାଞ୍ଜଳି କୁହନ୍ତି, ଆମେ ଦିନକୁ 4-5 ଘଣ୍ଟା କାମ କରୁଛୁ। ଭାରତୀ କୁହନ୍ତି, ପୂର୍ବରୁ କୋଚିଂ ସେଣ୍ଟରରେ ମୋର ଭଲ ଆୟ ଥିଲା, କିନ୍ତୁ ଏବେ ରୁଟି ବ୍ୟବସାୟ ମୋତେ ଅଧିକ ଆତ୍ମସନ୍ତୋଷ ଦେଇଛି। ଫାଷ୍ଟ 50 ପଟ ଲେଖେ ଗୋଟେ ଗୋଟେ ଦୋକାନରେ ଫାଷ୍ଟ ଦେଇକି ଇଏ କଲୁ, ତାପରେ ଆସ୍ତେ ଆସ୍ତେ ବଢ଼ିଲା ଆଉ। ଦିନ 2ଟାରେ ସମସ୍ତେ ଘର କାମ ସାରିକି ଆମେ ଆସୁଛୁ, ସନ୍ଧ୍ୟା 6-7 ଭିତରେ ସରିଲା ପରେ ଘରକୁ ଯାଉଛନ୍ତି ଆଉ। ଯେହେତୁ ଆମେ ଦୋକାନମାନଙ୍କୁ ହାତ ସେକା ରୁଟି ଦେଉଛୁ, ସେମାନେ ଟିକେ ଖୁସି ଯାଉ, ଘର ରୁଟି ଆମେ ପାଉଛୁ। ଫାଷ୍ଟରେ ଅଳ୍ପ ନିଜ ପଇସାରେ ଫାଷ୍ଟ ରୁଟି ଅଟା କିଣିଲୁ, ଆଉ ଯାହା ନିଜ ଜିନିଷରେ କଲୁ। ଏବେ ଆସ୍ତେ ଆସ୍ତେ ଆମର ସବୁ ଗ୍ୟାସ୍ ଇଏ ସବୁ ଆସ୍ତେ ଆସ୍ତେ ବଢ଼ିଲାଣି ଆଉ, ଷ୍ଟାଫ୍ ପେମେଣ୍ଟ ବି ଦିଆହେଉଛି। ଫାଷ୍ଟ ଟାଇମ୍ ପ୍ଲାନ୍ କରିଥିଲୁ ସବୁ ମେଡ଼ିକାଲ୍କୁ ଦେବୁ ବୋଲି, ତାପରେ ମେଡ଼ିକାଲ୍କୁ ବି ବ୍ୟାନ୍ ଥିଲା ଯେ ତମେ ହାଇଜେନିକ୍ ଦେଉଛ କି ନ ଦେଉଛ, କେମିତି କ'ଣ ହେବ ବୋଲି। ଆମେ ତାପରେ କହିଲୁ ନାଇଁ ହୋଟେଲ୍ମାନଙ୍କୁ ଦେବା, ତାପରେ ଇନକ୍ୱାରି କଲୁ, ହୋଟେଲ୍ରୁ ଅର୍ଡ଼ର ଆସିଲା କି ନାଇଁ ହଁ ଆମେ ହାତ ରୁଟି ନେବୁ, ତାପରେ ଆମେ ଦେବା ପାଇଁ ଚେଷ୍ଟା କଲୁ। ଆପଣଙ୍କୁ ଯେତେ କ୍ରିଟିସାଇଜ୍ କରିବେ ଆପଣ ଉପରକୁ ବଢ଼ିବେ, ତ ସେମିତି ଆମର ଭୁଲ୍ଟା କେଉଁଠୁ ଦେଖିକିରି ଆମେ ଆଗକୁ ବଢ଼ିଛୁ, ତ ବର୍ତ୍ତମାନ ଆଗ ତୁଳନାରେ ବହୁତ ରେସ୍ପନ୍ସ ଭଲ ଆସିଛି, ଭଲ ବି କରିଛୁ ଆମେ। ପୁରୁଣା ଭୁବନେଶ୍ୱରର କପିଳା ପ୍ରସାଦ ରାଧାରମଣ କଲୋନୀରେ ରହିଛି ମା କିଚେନ। ଲିତାଞ୍ଜଳି ଓ ଭାରତୀଙ୍କ ସମେତ କରୋନାରେ ଆୟ ହରାଇଥିବା ଆଉ କେତେକ ଗୃହିଣୀ ଏଥିରେ ଯୋଡ଼ି ହୋଇ ଦଳଗତ ବ୍ୟବସାୟକୁ ଦେଇଛନ୍ତି ଏକ ନୂଆ ରୂପ। ପ୍ରତିଦିନ 2ରୁ ସନ୍ଧ୍ୟା 6 ଯାଏ ଏହି ଗୃହିଣୀମାନେ ଏକାଠି ହୋଇ ପ୍ରସ୍ତୁତ କରିଥାନ୍ତି ହାତ ତିଆରି ରୁଟି। ମେସିନ୍ ରୁଟିଠାରୁ ହାତ ତିଆରି ସେକା ରୁଟିର ଚାହିଦା ଥିବାରୁ ଏହାକୁ କରିହୋଇଛି ଜୀବିକାର ମାଧ୍ୟମ। ପରସ୍ପରକୁ ସହଯୋଗ କରି ସଫଳତାର ସୋପାନ ଚଢ଼ୁଛି ଏହି ଦଳଗତ ବ୍ୟବସାୟ। କମ୍ ସମୟ ମଧ୍ୟରେ ଅଧିକ ରୁଟି ତିଆରି କରିବାରେ ଏହି ଗୃହିଣୀମାନଙ୍କର ହାତ ଦେଖାଉଛି କମାଲ। ମା କିଚେନ୍ର ଅନ୍ୟତମ ସଦସ୍ୟ ସ୍ନିଗ୍ଧା ମହାନ୍ତି କୁହନ୍ତି, ମୋ ଜୀବିକା କରୋନାରେ ଚାଲିଯିବା ପରେ ରୁଟି ତିଆରି ମୋତେ ରୋଜଗାରକ୍ଷମ କରାଇଛି। ପ୍ରଭାତୀ ରାଉତ କୁହନ୍ତି ଯେ ରୋଷେଇ କଳାକୁ କାମରେ ଲଗାଇ କରୁଥିବା ଆୟ ଦେଉଛି ଖୁସି ଆଉ ଦୃଢ଼ ଆତ୍ମବିଶ୍ୱାସ। ମୋତେ ଭଲ ଲାଗିଲା ତାଙ୍କର ପ୍ରସ୍ତାବଟା, ମୁଁ ସେ ମାନେ ହଁ କଲି ତାଙ୍କୁ, ତାପରଠୁ ତ ଆସିକି ମା କିଚେନ୍ରେ ଯୋଗ ଦେଇଛି ଆଉ। ମୋତେ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗୁଛି, ଆମ ହାତ ରନ୍ଧା ରୁଟି ଖାଇକି କଷ୍ଟମର୍ମାନେ ବି ଭଲ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଭଲ ଯେହେତୁ ଘରେ ତିଆରି ହେଉଛି ଏଇଟା, ମୁଁ ବି କିଛି ରୋଜଗାରକ୍ଷମ ହେଇଛି, ମୁଁ ବି ବହୁତ ଉପକୃତ ହେଉଛି ଏଇଠୁ। ବର୍ତ୍ତମାନ ତ ଆମେ 6-7 ଜଣ ମେମ୍ବର ଅଛୁ କରୁଛୁ, ଆଗକୁ ଇଚ୍ଛା ଅଛି ଯେତେ ହଁ 20-25 ଜଣ ମେମ୍ବର ହେଲେ ବି ଆମର ଟିକେ ବିଜନେସ୍ ବଢ଼ିବା ଦରକାର ଆଗକୁ। ଏମିତି ଆମମାନଙ୍କୁ ଦେଖିକିରି ଆଉ ଅଲଗା ମହିଳାମାନେ ବି ଇନସ୍ପାୟର୍ ହୁଅନ୍ତୁ, ସେମାନେ ଏମିତି ରୁଟି କରି ରୋଜଗାରକ୍ଷମ ହୁଅନ୍ତୁ। ଆମେ ବି ଚାହୁଁଛୁ ଆଉ ଯେଉଁ ମହିଳାମାନେ ବି ଚାହୁଁଛନ୍ତି ଆମ ସହିତ ବି ଯୋଡ଼ି ହେବା ପାଇଁ, ସେ ବି ଆସିକି ଆସନ୍ତୁ ଏଠି, ଆମେ ବି ସେମାନଙ୍କୁ ରୋଜଗାରକ୍ଷମ ବି ଯୋଗାଇ ଦେବୁ। ସ୍ୱଳ୍ପ ପୁଞ୍ଜିନିବେଶ ଓ କମ୍ ସଂଖ୍ୟକ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଦିନେ ନିଶ୍ଚୟ ଆଗକୁ ବଢ଼ିବ ଏହି ସମ୍ଭାବନା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।